ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜକୁ ସ୍ୱାଗତ। ସନ୍ଦୀପ୍ତା ଚାନ୍ଦବାଲିରେ ବିଜେଡି ଦଳର ଶକ୍ତି ପ୍ରଦର୍ଶନ ସହ କର୍ମୀ ସମାବେଶ ଯୋଗଦେଲେ ଜିଲ୍ଲା ପର୍ଯ୍ୟବେକ୍ଷକ ସଞ୍ଜୟ ଦାସ ବର୍ମା। ଚାନ୍ଦବାଲି ବ୍ଲକରେ ବିଜେଡି ଦଳ ପକ୍ଷରୁ ଖେରଙ୍ଗ ବଜାରରୁ ଏକ ବିଶାଳ ଶୋଭାଯାତ୍ରା ସହ ସ୍ଥାନୀୟ ବିଜୁ ସ୍ମୃତି ଭବନ ପରିସରରେ ଏକ କର୍ମୀ ସମାବେଶ ଅନୁଷ୍ଠିତ ହୋଇଯାଇଛି। ଏହି କର୍ମୀ ସମାବେଶରେ ଭଦ୍ରକ ଜିଲ୍ଲା ବିଜେଡି ପର୍ଯ୍ୟବେକ୍ଷକ ସଞ୍ଜୟ ଦାସ ବର୍ମା ଯୋଗଦେଇ କର୍ମୀମାନଙ୍କୁ ଅଭିଭାଷଣ ଦେଇଥିଲେ। ଏନେଇ ଚାନ୍ଦବାଲି ବିଧାୟକ ଡକ୍ଟର ବ୍ୟୋମକେଶ ରାୟଙ୍କ ଅଧ୍ୟକ୍ଷତାରେ ଭଦ୍ରକ ସାଂସଦ ମଞ୍ଜୁଲତା ମଣ୍ଡଳ, ଭଦ୍ରକ ବିଦ୍ୟାଳୟରୁ ସଞ୍ଜୀବ ମଲ୍ଲିକ, ଜିଲ୍ଲା ସଭାପତିଙ୍କ ସହ ବିଜେଡି ଦଳର ଜିଲ୍ଲା ଓ ବ୍ଲକ ସ୍ତରରେ ବହୁ ଛାମୁଆ ନେତା ଓ କର୍ମୀମାନେ ଯୋଗ ଦେଇଥିଲେ। ମୋର ସାଥୀ ସହଯୋଗୀ ଡକ୍ଟର ବ୍ୟୋମକେଶ ରାୟ ପଞ୍ଚଦଶ ବିଧାନସଭାକୁ ପ୍ରଥମ କରି ଯେତେବେଳେ ନିର୍ବାଚିତ ହୋଇଥିଲେ, ଆମେ ଅପେକ୍ଷା ରଖିଥିଲୁ, ଯେଉଁ ଆଶା ଆକାଂକ୍ଷା ଚାନ୍ଦବାଲିବାସୀ ତାଙ୍କୁ ଆଶୀର୍ବାଦ କରିଛନ୍ତି, ସେ ଆଶା ଆକାଂକ୍ଷା ପୂରଣ ହେଇଛି କି ନାହିଁ। ମୁଁ ଆଶ୍ୱସ୍ତ, ତାଙ୍କ ନେତୃତ୍ୱରେ ଚାନ୍ଦବାଲିର ବିକାଶ ଆଜି ବହୁ ପରିମାଣରେ ଗତିଶୀଳ ହୋଇଛି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କର ଜଣେ ଘନିଷ୍ଠ ସହଯୋଗୀ ହିସାବରେ ରାଜ୍ୟର ସେ ଯୁବକମାନଙ୍କର କେବଳ ନେତୃତ୍ୱ ନେଇନାହାନ୍ତି, ଭଦ୍ରକ ଜିଲ୍ଲାର ବିଶେଷ କରି ଚାନ୍ଦବାଲି ମାଟିର ବିକାଶର ଆଜି ସେ ଶୀର୍ଷରେ। ମୁଁ ଆଶା କରୁଛି 2024 ସାଧାରଣ ନିର୍ବାଚନରେ ଚାନ୍ଦବାଲିବାସୀ ଅନୁରୂପ ଭାବରେ ତାଙ୍କୁ ଆଶୀର୍ବାଦ କରିବେ, ସହଯୋଗ କରିବେ, ଶୁଭେଚ୍ଛା ଜଣାଇବେ। ତାଙ୍କ ନେତୃତ୍ୱରେ ଯେଉଁଭଳି ଭାବରେ ଚାନ୍ଦବାଲିର ବିକାଶ ଚାଲିଛି, ସେ ବିକାଶ ଯେମିତି ଅଧିକ ଗତିଶୀଳ ହେବ। ପର୍ଯ୍ୟବେକ୍ଷକ ଶ୍ରୀଯୁକ୍ତ ସଞ୍ଜୟ ଦାସ ବର୍ମା ମହୋଦୟ ଆଜି ଚାନ୍ଦବାଲି ଗସ୍ତ କରିଥିଲେ ଏବଂ ଏହି ଗସ୍ତ ଅବସରରେ ପୁରା ଚାନ୍ଦବାଲିରେ ପାଖାପାଖି 15ରୁ 20 ହଜାର ଲୋକ ରାସ୍ତାରେ ଠିଆ ହେଇକି ତାଙ୍କୁ ସମ୍ମାନ ଜଣାଇଥିଲେ, ଅଭିନନ୍ଦନ ଜଣାଇଥିଲେ ଏବଂ ପାଖାପାଖି 3000ରୁ ଉର୍ଦ୍ଧ୍ୱ ବାଇକ୍ ରାଲିରେ ତାଙ୍କୁ ଅଣାଯାଇଥିଲା ଚାନ୍ଦବାଲିକୁ ଏବଂ ଚାନ୍ଦବାଲିରେ ବରିଷ୍ଠ ନେତୃତ୍ୱମାନଙ୍କ ଗହଣରେ ସେ କିଛି ସମୟ ତାଙ୍କର ବାର୍ତ୍ତା ଦେଇଛନ୍ତି, ତାଙ୍କର ରଣନୀତି କେମିତି ରହିବ ସେ ବିଷୟରେ ପ୍ରକାଶ କରିଛନ୍ତି। ତେଣୁ ଆଜି ଯେଉଁଭଳି ଭାବରେ ଅଭୂତପୂର୍ବ ଭାବରେ ସମ୍ବର୍ଦ୍ଧନା ଦିଆଗଲା, ମୁଁ ଚାନ୍ଦବାଲିବାସୀଙ୍କୁ ଧନ୍ୟବାଦ ଦେବି ଏବଂ ଆଶା କରିବି ଯେ ଆଗାମୀ ଯେଉଁ 2024 ନିର୍ବାଚନ ହେଉଛି, ଚାନ୍ଦବାଲିବାସୀ ନିଶ୍ଚିତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଆଶୀର୍ବାଦ କରିବେ ଏବଂ ମୋତେ ମଧ୍ୟ ଆଶୀର୍ବାଦ କରିବେ। ଭଦ୍ରକରୁ କିଷାନ ପାତ୍ରଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।